ଅଭୁଲା ସ୍ମୃତିର ଆରମ୍ଭ ଆଜି ମୋ ପାଇଁ। ଆଜି ମୁଁ ବହୁତ ବହୁତ ଖୁସି ଅଛି। ଆଜି କିଛି ନୂଆ ଘଟଣା ଘଟିବ ମୋ ସହ, ଯାହା ମୋ ଜୀବନର ପ୍ରଥମ ଅନୁଭବ। ଆଜି ମୁଁ କିଛି ନୂଆ ଶିଖିବି, କିଛି ନୂଆ ଶୁଣିବି, କିଛି ନୂଆ ଚିନ୍ତା କରିବି। ଶେଷରେ ଅନ୍ୟମାନଙ୍କ ଆଗରେ ନିଜର ନୂଆ ପରିଚୟ ଦେବି। ଆଜିର ଅନୁଭବ ମୋ ପାଇଁ ବହୁତ ଅଲଗା। ଶୁଭ ସକାଳ। ଆଜିର ଏଇ ନୂଆ ଜୀବନକୁ ମୁଁ ମନ ଖୁସିରେ ସ୍ୱାଗତ କରୁଛି। ଆଜି ନିଦରୁ ଉଠିବା ପରେ ନୂଆ ଖୁସି, ନୂଆ ଆଶା ଓ ଅପେକ୍ଷାର ଆରମ୍ଭ। ବିତି ଯାଇଥିବା ଦୁଃଖ, ରାଗ, ଘୃଣା, ଅଭିମାନକୁ ଭୁଲିଯିବି। ମୁହଁରେ ହସ, ମନରେ ଭଲ ଚିନ୍ତା ରଖି ସ୍ଥିର କରିଛି, ଆଜି କିଛି ନୂଆ କରିବି। ଲାଗୁଛି ଆଜିର ଦିନଟି ଭଲରେ କଟିବ। ଯେତେବେଳେ ମୋର ପ୍ରତିଟି ଦିନକୁ ମନଭରା ଖୁସି ଓ ଚିନ୍ତାମୁକ୍ତରେ କାଟିବାର ଅଭ୍ୟାସ ହୋଇଯିବ, ସେତେବେଳେ ବଞ୍ଚିବାର ପ୍ରକୃତ ଉଦ୍ଦେଶ୍ୟ ମୁଁ ଜାଣିପାରିବି। ଗଲା ଅତୀତ ଦିନମାନଙ୍କରେ ମୁଁ ଯେଉଁ ସବୁ ଭୁଲ କରିଥିଲି, ଜୀବନରେ ମୋ ସହ ଘଟି ଯାଇଥିବା ଯେତେ ସବୁ ଖରାପ ଘଟଣା ପାଇଁ ମୁଁ ନିଜକୁ ଓ ଅନ୍ୟମାନଙ୍କୁ କ୍ଷମା କରିବି। ମୋ ଧ୍ୟାନ ବିତି ଯାଇଥିବା ସମୟ ଉପରେ ନାହିଁ, ଆସୁଥିବା ଖୁସିର ମୁହୂର୍ତ୍ତ ଉପରେ। ଆଜି ମୋତେ ଯାହା ସବୁ କରିବାର ଅଛି, ମୁଁ ଠିକ୍ ସେ ଭାବି ନେଇଛି ଓ ମୋର ସବୁ ଲକ୍ଷ୍ୟକୁ ହାସଲ କରିବା ପାଇଁ ମୁଁ ପ୍ରସ୍ତୁତ। ମୋ ମନ ପୁରା ଶାନ୍ତ ଅଛି ଏବଂ ମୋ ଧ୍ୟାନ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଉତ୍କଣ୍ଠା ରଖିଛି। ମୁଁ ସବୁବେଳେ ସକାରାତ୍ମକ ଚିନ୍ତା କରେ। ମୁଁ ମାନେ କି ମୋ ସହ ଯାହା ସବୁ ଘଟଣା ଘଟେ, ମୋ ଭଲ ପାଇଁ ଆଉ କିଛି ନୂଆ ଶିଖିବା ପାଇଁ ହିଁ ଘଟେ। ମୋ ଜୀବନରେ ଯେତେ ସବୁ ଅସୁବିଧା ଆସେ, ମୁଁ ସେ ସବୁକୁ ଅସୁବିଧା ନ ଭାବି ଜୀବନ ଚକ୍ରର ପରୀକ୍ଷା ବୋଲି ଭାବେ। ନିଜ ଯୋଗ୍ୟତା ଦେଖାଇବାର ପରୀକ୍ଷା, ନିଜକୁ ଅଧିକରୁ ଅଧିକ ଜାଣିବାର ପରୀକ୍ଷା, ଭିତରୁ ନିଜକୁ ଅଧିକରୁ ଅଧିକ ଶକ୍ତିଶାଳୀ କରିବାର ପରୀକ୍ଷା। ଜୀବନ ଚକ୍ରର ଆଜିର ପରୀକ୍ଷାରେ ନିଜକୁ ଯୋଗ୍ୟ ଓ ଶକ୍ତିଶାଳୀ ଦେଖାଇବା ପାଇଁ ମୁଁ ପୁରା ପ୍ରସ୍ତୁତ। ମୁଁ ମୋ ଜୀବନକୁ ବହୁତ ଭଲ ପାଏ। ମୋ ଶରୀର ପୁରା ସୁସ୍ଥ ଅଛି ଓ ମୋ ବୁଦ୍ଧି ଯେକୌଣସି ପରିସ୍ଥିତିରେ ଉଚିତ ନିର୍ଣ୍ଣୟ ନେବା ପାଇଁ ପୁରା ସକ୍ଷମ। ମୋ ମନ ଆନନ୍ଦରେ ଭରି ଉଠୁଛି ଆଉ ମୁଁ ସବୁବେଳେ ଏମିତି ଖୁସିରେ ରହେ, ବିନ୍ଦାସ ରହେ, ହସ ଖୁସିରେ ରହେ। ଜୀବନଟା ମୋ ପାଇଁ ଖେଳ ଭଳି ଓ ସବୁ ଖେଳର ପକ୍କା ଖେଳାଳି ମୁଁ। ହାରେ କି ଜିତେ, ମୋତେ କିଛି ଫରକ ପଡ଼େନି। ମୋର ଖାଲି ଗୋଟିଏ ଲକ୍ଷ୍ୟ, ବଞ୍ଚିଥିବା ପର୍ଯ୍ୟନ୍ତ ଜୀବନର ଯେତେ ସବୁ ଖେଳ ମୋ ଆଗକୁ ଆସିବ, ନିଜକୁ ଏପରି ଯୋଗ୍ୟ କରିବି ଯେପରି ଦୁନିଆର ଯେତେ ସବୁ ଖୁସି ଅଛି, ମୋ ପାଖକୁ ନିଜେ ଚାଲି ଆସିବ। ଆଜି ଯାହା ସବୁ ମୋ ପାଖରେ ଅଛି, ଯେଉଁମାନେ ବି ମୋ ସହ ଅଛନ୍ତି, ହୃଦୟରେ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ମୋ ପାଖରେ କୌଣସି କିଛି ବି କମ୍ ନାହିଁ। ମୋର ନିଜ ସାମର୍ଥ୍ୟ ଉପରେ ପୁରା ବିଶ୍ୱାସ ଅଛି। ପୁରା ଦୁନିଆର ସବୁ ଶକ୍ତି ମୋ ସହ ଅଛି ଆଉ ମୋ ଭିତରେ ସବୁ ଶକ୍ତିର ଭଣ୍ଡାର ଭରପୁର ଅଛି। ଏବେ ଯାହା ବି ହୋଇଯାଉ, ଆଗକୁ ବଢ଼ିବା ପାଇଁ ଦୁନିଆର କୌଣସି ଶକ୍ତି ବି ମୋତେ ରୋକିପାରିବ ନାହିଁ। ମୋ ପାଇଁ କିଛି ବି ଅସମ୍ଭବ ନାହିଁ, ସବୁ କିଛି ସମ୍ଭବ। ମୁଁ ଯାହା ସବୁ କରିବା ପାଇଁ ଠିକ୍ ଭାବି ନେଇଛି, ସେ ସବୁ କରିପାରିବି।